ଦେଖନ୍ତୁ, ନବଦାସଙ୍କର ଯେଉଁ ମୃତ୍ୟୁ, ଯେଉଁ ହତ୍ୟା, ଦିନକୁ ଦିନକୁ ସନ୍ଦେହ ଘେରରେ ଯାଉଛି। ଡାକ୍ତର ଟିମ୍ କହିଲା ସେ ପାଗଳ ନୁହଁ, ଏବଂ ତଦନ୍ତ ହେଉଛି ସେ ପାଗଳ କି ନାହିଁ। ଶ୍ରୀଯୁକ୍ତ ସ୍ୱର୍ଗୀୟ ଦାସଙ୍କୁ, ନବଦାସଙ୍କୁ, ଆମ ବନ୍ଧୁଙ୍କୁ କାହିଁକି ମରାଗଲା, କ'ଣ ପାଇଁ ମରାଗଲା, ବାସ୍ତବରେ କିଏ ମାରିଛି, ତାକୁ ତଦନ୍ତ ଆବଶ୍ୟକତା ରହିଛି। ମାରିବାର କାରଣ କ'ଣ, ସେ ତାକୁ ବାହାର କରୁନାହାନ୍ତି। ମାରିବା ଲୋକ କହୁଛନ୍ତି ସିଏ ପାଗଳ କି ନାହିଁ, ସେଇଟା ତଦନ୍ତ ଚାଲିଛି। ସେଥିପାଇଁ ଘରୋଇ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀଙ୍କ ଦାବି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ବିଧାନସଭାରେ, ଏବଂ ଆମେ ଦାବି କରିଥିଲୁ ଏସ୍ଆଇଟି ତଦନ୍ତ କର, କିନ୍ତୁ ଏସ୍ଆଇଟି ତଦନ୍ତ ଆଜି ସୁଦ୍ଧା ହେଇପାରିଲା ନାହିଁ। ବର୍ତ୍ତମାନ ନବଦାସ ଆମର ବି ବନ୍ଧୁ, ଆଜି ନୁହଁ, ଦୀର୍ଘ 30 ବର୍ଷ 40 ବର୍ଷର ସେ ଆମ ବନ୍ଧୁ, ଯୁବକ ଛାତ୍ର କଂଗ୍ରେସରୁ ସେ ଆମ ବନ୍ଧୁ। ତାଙ୍କ ବିୟୋଗ ଆମ ବହୁତ ବାଧିଛି, ଆମ ମାନସିକତାରେ ଆଘାତ ଦେଇଛି। ନିଶ୍ଚିତ ଭାବରେ ରାଜ୍ୟ ସରକାର ନବଦାସଙ୍କ ତଦନ୍ତକୁ ଗୁମର କରୁଛନ୍ତି, ତାକୁ କୁଆଡ଼େ କୁଆଡ଼େ ଖେଳଉଛନ୍ତି, ତାର ହିସାବ ପାଉନାହାନ୍ତି ଜନତା। ଜନତା ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ଯେଉଁ ଜନତାଙ୍କୁ ନବୀନ ବାବୁଙ୍କୁ 5-5 ଥର ମୁଖ୍ୟମନ୍ତ୍ରୀ, 4-5 ଥର ଲେଖେ ମୁଖ୍ୟମନ୍ତ୍ରୀ କଲେଣି, ସେ ଜନତା ଦାବି କରୁଛନ୍ତି ସ୍ପଷ୍ଟ କଥା ପଦାକୁ ଆସୁ, ବାସ୍ତବ ଚିତ୍ର ପଦାକୁ ଆସୁ, ଏକଥା ସେ କହୁଛନ୍ତି। ତଦନ୍ତ ହେଲେ ଆମେ ତଦନ୍ତକୁ ବହୁତ ଦିନ ହେଲା, ମାସେ ଉପରେ ହେଲା, ଏକ ମାସ ବିତି ସାରିଲେ ମଧ୍ୟ ତଦନ୍ତ ଲୋକଙ୍କ ଲୋଚନକୁ ଆସୁନି। ସିବିଆଇ ତଦନ୍ତ ପୁରା ବର୍ଷ ବର୍ଷ ବିତି ଯାଉଛି। ସିବିଆଇ କଥା ମୁଁ କହୁନି, ଏସ୍ଆଇଟି ତଦନ୍ତ କଥା କହୁଛି। ଆମେ ସିବିଆଇ ତଦନ୍ତ କଥା ମୁଁ ଦାବି କରୁନି। ସରକାର ଦେଇଛନ୍ତି ଗୋଟାଏ ତଦନ୍ତ ସରୁ, ତାପରେ ଆପଣଙ୍କର ଦାବିଟା ହେଇହବ। ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ ଗୃହକୁ ଚଲେଇ ଦଉନାହାନ୍ତି। ଆମେ ଗୁରୁତ୍ୱପୂର୍ଣ୍ଣ, ଆମେ ଆଲୋଚନାକୁ ତ ଚାହୁଁଛୁ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରିପ୍ଲାଇ ଦେଲେ। ଜୟଦେବ ନିର୍ବାଚନ, ଜୟପୁର ନିର୍ବାଚନ ମଣ୍ଡଳୀରେ କୌଣସି ସମସ୍ୟା ନାହିଁ ଆପଣଙ୍କ ଲୋକଙ୍କର? ନିଶ୍ଚିତ ଭାବରେ ଅଛି, ଆମେ ଉପସ୍ଥାପନ କରୁଛୁ। ଆପଣ ସମୟକୁ ବର୍ବାଦ କରୁଛନ୍ତି, ଆମେ ସମୟକୁ ସରକାର ବର୍ବାଦ କରୁଛନ୍ତି। ଆମେ ସରକାର, ଆମେ ଆପଣ ସହିତ ମୁଁ ଯୁକ୍ତି ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁ, ଯୁକ୍ତି କରନ୍ତୁନି। ଆପଣ ଉତ୍ତ୍ୟକ୍ତ ହେଇକିରି ପ୍ରଶ୍ନ, ଉତ୍ତ୍ୟକ୍ତ ହେଇକିରି ଆପଣ ଯୁକ୍ତି କରନ୍ତୁନି। ନିଶ୍ଚୟ ଆମେ ଉଠେଇଛୁ, ବାରମ୍ବାର କଥା ଉଠେଇଛୁ, ଆପଣ ଯୁକ୍ତି କରନ୍ତୁନି। ଉତ୍ତ୍ୟକ୍ତ ହେଇକିରି ଦୟାକରି ସାମ୍ବାଦିକ ବନ୍ଧୁ ତାଙ୍କ ଷ୍ଟେଚର ରକ୍ଷା କରନ୍ତୁ, ଆମେ ରକ୍ଷା କରୁଛୁ। ଆମେ ଯୋଉଟାକି ଗଣତନ୍ତ୍ରର ସାମ୍ବିଧାନିକ ତଦନ୍ତ ଦାବି କରୁଛୁ, ସେ ହେଉଛି ଏସ୍ଆଇଟି। ଏସ୍ଆଇଟି ଯେହେତୁ ରାଜ୍ୟ ସରକାରଙ୍କର ଯୋଉ ତଦନ୍ତ, କ୍ରାଇମ୍ବ୍ରାଞ୍ଚ ତଦନ୍ତ ବିଭିନ୍ନ ସ୍ତରରେ ଯାଉଛି, ସେ ପାଗଳ ହେଲା କି ନାହିଁ, ସେ ପାଗଳ ହେଇଛି କି ନାହିଁ, ଏକଥାରେ ତଦନ୍ତକୁ ଯାଇଛି। ସେଇ ହିସାବରେ ଆମେ ଦାବି କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ଏସ୍ଆଇଟିକୁ ନିର୍ଦ୍ଦେଶ ଦିଅନ୍ତୁ। ଜଣେ ହାଇକୋର୍ଟର ଜଜ୍, ଯେ ଷ୍ଟାଣ୍ଡିଂ ଜଜ୍ ଅଛନ୍ତି, ଯେ ୱାର୍କିଂ ଜଜ୍ ଅଛନ୍ତି, ଜଷ୍ଟିସ୍ ଅଛନ୍ତି, ତାଙ୍କ ଦ୍ୱାରା ତଦନ୍ତ ହଉ। ତାଙ୍କ ନାଇଁ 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 ଭୁଲ କଥା, କଂଗ୍ରେସ ଦଳ ବିଜୟ ସିଂ ବରିହାଙ୍କର ମୃତ୍ୟୁରେ ସିଏ ଶୋକ ପ୍ରସ୍ତାବ କରିଛି, କିନ୍ତୁ ତାଙ୍କ ମୃତ୍ୟୁରେ, ବିଜୟ ସିଂ ବରିହାଙ୍କ ମୃତ୍ୟୁରେ କଂଗ୍ରେସ ଦଳ କେବେ ଦାବି କରିନି ତଦନ୍ତ ପାଇଁ। ଦେଖନ୍ତୁ, ଏ କଂଗ୍ରେସ ଦଳର ନିଜସ୍ୱ, ମୁକିମ ବାବୁ ତାଙ୍କ ନିଜସ୍ୱ କଥା କହିଥାଇପାରନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ସଭାପତି କରିକି ପଠେଇବେ ସିଏ ହେଉଛି ଆମ ଚେହେରା, ସେ ଯାହାକୁ ପଠାନ୍ତୁ ସିଏ ହେଉଛି ଆମ ଚେହେରା। ସେ ମୁକିମ ବାବୁକୁ ପଠାନ୍ତୁ ସିଏ ଆମ ଚେହେରା, କି ଆମର ପଠାନ୍ତୁ ଶରଦ ପବାରକୁ ପଠେଇଛନ୍ତି ସିଏ ଆମ ଚେହେରା। ଆମ ଚେହେରା ପରିବର୍ତ୍ତନର ନାହିଁ, ଆମ ଚେହେରା ହେଉଛି ଗାନ୍ଧୀ ପରିବାର ଚେହେରା,
ଆମ ଆଉ ପବ୍ଲିକ ଅନ୍ୟ କାହାର ଚେହେରା ସହିତ ଆମେ ସାମଞ୍ଜସ୍ୟ କରିବା ଠିକ୍ ଏଭଳି କହୁଛନ୍ତି ମାନେ ଆପଣ ଦଳରେ ସେ କହୁଛନ୍ତି ଯେ ଚେହେରା କେହି ନାହାନ୍ତି ବୋଲି ତ ଦଳକୁ ଲୋକ ବିଶ୍ୱାସ କରୁନାହାନ୍ତି ଭୋଟ୍ ଦେଉଛନ୍ତି ଆଜ୍ଞା ଦଳକୁ ସାରା ଦଳକୁ ଲୋକ କାହିଁ ବିଶ୍ୱାସ କରୁନାହାନ୍ତି ତାହେଲେ ମୁକିମ ବାବୁ ଜିତିଲେ କେମିତି ମୁକିମ ବାବୁ ଜିତିଲେ କେମିତି ତାଙ୍କୁ ତ ଦଳକୁ ବିଶ୍ୱାସ ଦଳ ଟିକେଟ୍ ଦେଇଥିଲା ମୁକିମ ବାବୁକୁ ଦଳ ବିଶ୍ୱାସ କରୁଥିଲା ମୁକିମ ବାବୁ ଦଳକୁ ବିଶ୍ୱାସ କରୁଛନ୍ତି ମୁକିମ ବାବୁ ଜଣେ ଚେହେରା ତାଙ୍କୁ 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 ଦଳ ବିଶ୍ୱାସ କରିଛି ଦଳ ବି ଲୋକ ବି ତାଙ୍କୁ ବିଶ୍ୱାସ କରିଥିଲେ ଆଜି ବି କଂଗ୍ରେସକୁ ଦଳ କଂଗ୍ରେସକୁ ସାଧାରଣ ଜନତା ବିଶ୍ୱାସକୁ ନେଇଛନ୍ତି ଯଦି ଆମକୁ ବିଶ୍ୱାସକୁ ଦେଇନାହାନ୍ତି ଆମେ ଜିତିଲୁ କେମିତି ସେ ତା ବ୍ୟକ୍ତିଗତ କଥା ମୁଁ ତା ଉପରେ ଟିପ୍ପଣୀ ଦେବାକୁ ଚାହେଁ ସେ ତ କ'ଣ ଶୃଙ୍ଖଳିତ ସେଟା ପିସି ସଭାପତି ବୁଝିବେ ଏଆଇସି ଜେନେରାଲ ସେକ୍ରେଟାରୀ ବୁଝିବେ ଆମେ ତା ଭିତରେ ମୁଣ୍ଡ ଖର୍ଚ୍ଚ କରିବା ତା ଆବଶ୍ୟକତା ନାହିଁ।